ଚାମୁଣ୍ଡା ବରମୁଣ୍ଡା ନୟାପଲ୍ଲୀ ଝାଡ଼ପଡ଼ା ଗଣ୍ଡମୁଣ୍ଡା। ଆଉ କାହିଁ ଯାଉଛ ଗଣ୍ଡମୁଣ୍ଡା? ଗଙ୍ଗୁଆ ନାଳ ଶୁଖିଗଲାଣି। ଚୋର ଧର ଚୋର ପୁଣି ଧରା ପଡିବ ନାହିଁ। ଆସ ଚାମୁଣ୍ଡା ଆସ ଆସ ଆସ। ଏ କଣ୍ଡକ୍ଟର ବାବା ଏ ଗାଁକୁ ଆଇଛି ମାନେ ଯିଏ ବି ଚୋରି କରିଥାଉ ଯଥା ଶୀଘ୍ର ଆସି ଚୋରି ଜିନିଷ ଖଟ ଉପରେ ଥୋଇ ଦିଅ, ନହେଲେ ଖଟ ଯାଇ ତା ଦ୍ୱାରେ ବାଜିବ। ଚାମୁଣ୍ଡା ବୁଲି ଯା। ଟାଣିବ ଖଟ ଟାଣିବ, ତମେ ଖାଲି ଛିଡ଼ା ହେଇଥା। ସେଇପଟୁ ଟାଣୁଛି ପିଟ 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 ଥୋଇ ଦିଅ, ଖଟ ଥୋଇ ଦିଅ ଏଠି। ଏ କଣ୍ଡକ୍ଟର ବାବା କହୁଛି ଚୋର ଏଇ ଘରେ ପଇଛି। ଚୋର ବା ଏଇ ଘରେ ଅଛି। ଧର ତାକୁ ମାର। ଡାକ ବାହାରୁ କାଢ। ର